ଆଜି ଆମେ ଓଡ଼ିଶାର ମାଟି ତଳେ ଲୁଚି ରହିଥିବା ଏକ ରୋମାଞ୍ଚକର ଇତିହାସ ବିଷୟରେ କଥା ହେବା। ଆମ ରାଜ୍ୟର ପ୍ରାଗୈତିହାସିକ ଆବିଷ୍କାରଗୁଡ଼ିକ ଉପରେ ଏକ ନଜର ପକାଇବା। ଏହା କୌଣସି ସାଧାରଣ ପଥର ବା ମାଟିର କାହାଣୀ ନୁହେଁ, ବରଂ ହଜାର ହଜାର ବର୍ଷ ତଳେ ଆମ ପୂର୍ବଜମାନେ କେମିତି ବଞ୍ଚୁଥିଲେ ତାହାର ଏକ ଜୀବନ୍ତ ଚିତ୍ର। ତେଣୁ ଆସନ୍ତୁ ଆରମ୍ଭ କରିବା ଆମର ଏହି ବିଶେଷ ଆଲୋଚନା। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରାଚୀନ ମାନବମାନେ ଆମ ଓଡ଼ିଶାରେ କଣ ସବୁ ଚିହ୍ନ ଛାଡ଼ି ଯାଇଛନ୍ତି? ସେତେବେଳେ ତ କୌଣସି ଖାତା କଲମ ନଥିଲା କି ଲିଖିତ ଇତିହାସ ନଥିଲା। ଆଚ୍ଛା, ତେବେ ସେମାନେ ପ୍ରକୃତି ସହ କେମିତି ଖାପ ଖୁଆଇ ଚଳୁଥିଲେ? ସେମାନେ ଯେଉଁ ସବୁ ଛାପ ଛାଡ଼ି ଯାଇଛନ୍ତି ତାହା ଆଜି ବି ଆମକୁ ପୁରା ଆଶ୍ଚର୍ଯ୍ୟ କରିଦିଏ। ଓଡ଼ିଶାରେ ମୁଖ୍ୟତଃ ଦୁଇ ପ୍ରକାରର ଶୈଳଚିତ୍ର ବା ରକ୍ ଆର୍ଟ ଦେଖିବାକୁ ମିଳେ। ପ୍ରଥମଟି ହେଲା ପିକ୍ଟୋଗ୍ରାଫ ମାନେ ଅଙ୍କିତ ଚିତ୍ର। ସେତେବେଳର ମଣିଷ ବିଭିନ୍ନ ରଙ୍ଗର ମାଟି, ଖାସ୍ କରି ଗେରୁ ମାଟିକୁ ବ୍ୟବହାର କରି ପଥର ଉପରେ ଚିତ୍ର ଆଙ୍କୁଥିଲା। ଆଉ ଦ୍ୱିତୀୟଟି ହେଲା ପେଟ୍ରୋଗ୍ଲିଫ ବା ଖୋଦିତ ଚିତ୍ର, ଯେଉଁଥିରେ ପଥର ଦେହରେ ସିଧାସଳଖ ଖୋଳି ଚିତ୍ର କରାଯାଉଥିଲା। ଭାବନ୍ତୁ ଟିକେ, ସେହି ପ୍ରାଚୀନ କାଳରେ ବି ଲୋକଙ୍କ ଭିତରେ କଳାତ୍ମକ ଚିନ୍ତାଧାରା କେତେ ପ୍ରବଳ ଥିଲା। ତାହେଲେ ଏହି ଚିତ୍ରଗୁଡ଼ିକ ଆମକୁ କେଉଁଠି ମିଳେ? ଦେଖନ୍ତୁ, ଏଗୁଡ଼ିକ ମୁଖ୍ୟତଃ ପ୍ରାକୃତିକ ଗୁମ୍ଫା ଏବଂ ଶୈଳାଶ୍ରୟରେ ଦେଖାଯାଏ। ଆଉ ଗୋଟିଏ ମଜାଦାର କଥା ହେଲା, ଏହି ଗୁମ୍ଫାଗୁଡ଼ିକ ପ୍ରାୟତଃ କୌଣସି ଚିରସ୍ରୋତା ଝରଣା ପାଖରେ ଥାଏ। ଏହି ଚିତ୍ରଗୁଡ଼ିକ କେବଳ ଟାଇମ୍ ପାସ୍ ପାଇଁ କରାଯାଇ ନଥିଲା। ଏଥିରୁ ସେମାନଙ୍କର ଧର୍ମବିଶ୍ୱାସ, ସେମାନେ କେମିତି ଶିକାର କରୁଥିଲେ ଆଉ ପ୍ରକୃତି ସହ ସେମାନଙ୍କର କେତେ ନିବିଡ଼ ସମ୍ପର୍କ ଥିଲା ସେସବୁ ଜଣାପଡ଼େ। ବର୍ତ୍ତମାନ ଏହି ସମୟକ୍ରମ ବା ଟାଇମ୍ଲାଇନ୍ ଉପରେ ନଜର ପକାନ୍ତୁ। ଓଡ଼ିଶାରେ ଏହି ପ୍ରତ୍ନତାତ୍ତ୍ୱିକ ଗବେଷଣାର ମୂଳଦୁଆ 1875 ମସିହାରୁ ପଡ଼ିଥିଲା, କିନ୍ତୁ ପ୍ରକୃତ କାମ ବିଂଶ ଶତାବ୍ଦୀରେ ହିଁ ଜୋରସୋରରେ ଆରମ୍ଭ ହେଲା। ଯେମିତିକି 1923ରେ ବୈଦିପୁରା, 1948ରେ କୁଳିଆଣା ଏବଂ ତାପରେ 1991-92 ବେଳକୁ ଗୋଳବାଇ ଖନନ। ଏହି ପ୍ରତ୍ୟେକଟି ଖନନ ଆମ ଇତିହାସର ଗୋଟିଏ ଗୋଟିଏ ନୂଆ ପୃଷ୍ଠା ଉନ୍ମୋଚନ କରିଥିଲା। ଆମେ ପ୍ରଥମେ 1923 ମସିହାର କଥା ଆଲୋଚନା କରିବା। ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ଏଜ୍। ଏହା ମାନବ ବିକାଶର ଏମିତି ଏକ ସମୟ ଥିଲା ଯେଉଁଠି ମଣିଷ ଆଉ ଟିକେ ଆଡଭାନ୍ସଡ୍ ହୋଇ ନୂଆ ନୂଆ ଉପକରଣ ବ୍ୟବହାର କରିବା ଶିଖିଥିଲା। 1923 ମସିହାରେ ଆମକୁ ଏକ ବଡ଼ ସଫଳତା ମିଳିଲା। ପ୍ରସିଦ୍ଧ ଗବେଷକ ପରମାନନ୍ଦ ଆଚାର୍ଯ୍ୟ ତାଙ୍କ ନିଜ ଗାଁ ମୟୂରଭଞ୍ଜର ବୈଦିପୁରଠାରେ ନୂତନ ପ୍ରସ୍ତର ଯୁଗର ପ୍ରମାଣ ଖୋଜି ବାହାର କରିଥିଲେ। ଏହି ଗୋଟିଏ ଆବିଷ୍କାର ସମସ୍ତଙ୍କୁ ଜଣାଇଦେଲା ଯେ ଓଡ଼ିଶାରେ ମଧ୍ୟ ପ୍ରାଚୀନ ମାନବର ଏକ ସମୃଦ୍ଧ ସଂସ୍କୃତି ରହିଥିଲା। ଆଉ ଏହି ଆବିଷ୍କାର କେବଳ ଖନନ ଭିତରେ ସୀମିତ ନଥିଲା। ପ୍ରସିଦ୍ଧ ଐତିହାସିକ ଆର୍.ଡି. ବାନାର୍ଜୀ ତାଙ୍କର ପ୍ରସିଦ୍ଧ ବହି ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଏହାକୁ ସ୍ଥାନ ଦେଲେ। ବାସ୍, ଏହି ଗୋଟିଏ କଥା ଆମର ପ୍ରାଗୈତିହାସିକ ପ୍ରସ୍ତରଯୁଗୀୟ ସଂସ୍କୃତିକୁ ଐତିହାସିକ ସ୍ୱୀକୃତି ଆଣିଦେଲା। ଆଚ୍ଛା, ଆସନ୍ତୁ ଏବେ ଇତିହାସର ଆହୁରି ପଛକୁ ଯିବା, ମାନେ ପ୍ରାଚୀନ ପ୍ରସ୍ତର ଯୁଗ ବା ପ୍ୟାଲିଓଲିଥିକ୍ ଏଜ୍କୁ। ଏବଂ ଆମର ପରବର୍ତ୍ତୀ ଷ୍ଟପ୍ ହେଉଛି କୁଳିଆଣା। ମୟୂରଭଞ୍ଜର କୁଳିଆଣାରେ ଯାହା ମିଳିଲା ତାହା କୌଣସି ଜଣେ ବ୍ୟକ୍ତିଙ୍କର ଏକାକୀ ଉଦ୍ୟମ ନଥିଲା। ଏହା ଥିଲା ଆମର ପରମାନନ୍ଦ ଆଚାର୍ଯ୍ୟ ଏବଂ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଗବେଷକ E.C. ବର୍ମାନଙ୍କର ଏକ ମିଳିତ ପ୍ରୟାସ। ସେଠାରୁ ସେମାନଙ୍କୁ ପ୍ରାଚୀନ ପ୍ରସ୍ତର ଯୁଗର ପଥର ଅସ୍ତ୍ରଶସ୍ତ୍ର ସବୁ ମିଳିଲା। ଏହି ଘଟଣା ଓଡ଼ିଶାର ନାଁକୁ ସିଧା ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇଦେଲା। ପରେ ପରେ 1948 ମସିହାରେ ସେହି କୁଳିଆଣାଠାରେ ଆଉ ଏକ ବଡ଼ ଧରଣର ଖନନ କରାଗଲା। ଏଥର ନେତୃତ୍ୱ ନେଇଥିଲେ କଲକାତା ବିଶ୍ୱବିଦ୍ୟାଳୟର ନିର୍ମଳ କୁମାର ବୋଷ ଏବଂ ଧରଣୀ ସେନ। ଏହି ଆବିଷ୍କାରକୁ ଭାରତର ପ୍ରାଗୈତିହାସିକ ଗବେଷଣାରେ ଏକ ବହୁତ ବଡ଼ ମାଇଲଖୁଣ୍ଟ ବୋଲି ଧରାଯାଏ। ଏଠି ଗୋଟିଏ ବହୁତ ମଜାଦାର କଥା ଅଛି। କୁଳିଆଣାରୁ ଖାଲି ପଥର ଖଣ୍ଡ ବା ଅସ୍ତ୍ର ମିଳିନଥିଲା, ସେଠାରୁ ପ୍ରାଚୀନ ମାଟିପାତ୍ର ଆଉ ତା ସହ ଧାନର ପ୍ରମାଣ ବି ମିଳିଥିଲା। ମାନେ ଚିନ୍ତା କରନ୍ତୁ, ଏହା ଆମ ପୂର୍ବଜମାନଙ୍କର ଖାଦ୍ୟପେୟ ଆଉ ସେମାନେ କେମିତି ରୋଷେଇବାସ କରୁଥିଲେ ତାର ଏକ ପୁରା ଡିଟେଲ୍ଡ ଚିତ୍ର ଆମ ଆଖି ଆଗରେ ରଖିଦିଏ। ଚାଲନ୍ତୁ ଏବେ ଆମ ଟାଇମ୍ଲାଇନ୍ର ସବୁଠାରୁ ନୂଆ ତଥା ବଡ଼ ଆବିଷ୍କାର ଆଡ଼କୁ ଆଗେଇବା। ଏହା ହେଉଛି 1991-92 ମସିହାର ତାମ୍ରପ୍ରସ୍ତର ଯୁଗ ବା ଚାଲ୍କୋଲିଥିକ୍ ଯୁଗ। ଏହି ଯୁଗ ହିଁ ପ୍ରକୃତିରେ ମଣିଷକୁ ଆଧୁନିକ ସଭ୍ୟତା ଆଡ଼କୁ ବାଟ କଢ଼ାଇଥିଲା। 1991-92 ମସିହାରେ ଆମ ଖୋର୍ଦ୍ଧା ଜିଲ୍ଲାର ଗୋଣବାଇଠାରେ ଏକ ଐତିହାସିକ ଖନନ ହେଲା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର B.K. ସିହ୍ନା ଏହାର ନେତୃତ୍ୱ ନେଇଥିଲେ।
ଏବଂ ଏହି ଗୋଟିଏ ଜାଗାରୁ ତାମ୍ରପ୍ରସ୍ତର ଯୁଗର ଏମିତି ସବୁ ସ୍ପଷ୍ଟ ପ୍ରମାଣ ମିଳିଲା ଯେ ସମସ୍ତେ ପାଶ୍ଚର୍ଯ୍ୟ ହୋଇଗଲେ। ତାମ୍ରପ୍ରସ୍ତର ଯୁଗର ଏତେ ଗୁରୁତ୍ୱ କାହିଁକି? କାରଣ ଏହା ହେଉଛି ନୂତନ ପ୍ରସ୍ତର ଯୁଗ ଏବଂ ପରବର୍ତ୍ତୀ ଲୌହ ଯୁଗ ମଧ୍ୟରେ ଏକ ବିରାଟ ବଡ଼ ସେତୁ। ଏହି ସମୟରେ ହିଁ ମଣିଷ ବୁଝିପାରିଲା ଯେ ଖାଲି ପଥରରେ କାମ ଚଳିବନି। ସେମାନେ ପ୍ରଥମ ଥର ପାଇଁ ତମ୍ବା ଭଳି ଏକ ନୂଆ ଧାତୁର ବ୍ୟବହାର ଆରମ୍ଭ କଲେ। ଏହା ଏକ ପୂରା ଗେମ୍ ଚେଞ୍ଜର ଥିଲା। ସେତେବେଳର କାରିଗରୀ କେତେ ଆଡଭାନ୍ସ ଥିଲା ଦେଖନ୍ତୁ। କୁରାଢ଼ୀ, ଛୋଟ ଛୋଟ ମୁନିଆ ଛୁରୀ, ଜ୍ୟାମିତିକ ଆକାରର ସବୁ ଯନ୍ତ୍ରପାତି, ଅଧା ଜହ୍ନ ଭଳି ଦିଶୁଥିବା ଲୁନେଟ୍, କଣା କରିବା ପାଇଁ ବୋରର ଆଉ ଚୋପା ଛଡ଼ାଇବା ପାଇଁ ସ୍କ୍ରାପର। ଏମିତି ସ୍ୱତନ୍ତ୍ର ଉପକରଣ ସବୁ ଦେଖିଲେ ଜଣାପଡ଼େ ଯେ ସେମାନେ ନିଜ କାମକୁ ନେଇ କେତେ ପେଶାଦାର ହୋଇସାରିଥିଲେ। ଏଠାରେ ଗୋଟିଏ ପଟେ ସେହି ପୁରୁଣା ପଥର ଓ ହାଡ଼ର ଉପକରଣ, ଆଉ ଅନ୍ୟପଟେ ପୂରା ନୂଆ ତମ୍ବାରେ ତିଆରି ଜିନିଷ। ଖନନରୁ ତମ୍ବାର କାନଗହଣା ଆଉ ମାଛ ଧରିବା କଣ୍ଟା, ଯାହାକୁ ଆମେ ଫିsh ହୁକ୍ କହୁ, ସେସବୁ ମିଳିଛି। ମାନେ ସେମାନେ ଫ୍ୟାଶନ ଆଉ ଶିକାର ଦୁଇଟି ଯାକରେ କେତେ ଆଗକୁ ଚାଲିଯାଇଥିଲେ ଭାବନ୍ତୁ ତ। ଏହିସବୁ ଜିନିଷ ଆଜିର ଆମ ଦୈନନ୍ଦିନ ଜୀବନ ସହ କେତେ ମେଳ ଖାଉଛି ଦେଖନ୍ତୁ। ଗୋଳବାଇରୁ କେବଳ ଯନ୍ତ୍ରପାତି ମିଳିନି, ବରଂ ଧାନ ଓ କୋଳଥ ଭଳି ଫସଲ, ରଙ୍ଗବେରଙ୍ଗର ମାଟିପାତ୍ର, ଘରେ ବ୍ୟବହାର ହେଉଥିବା ବେଲା, ଥାଳି, ଗିନା, ଗ୍ଲାସ୍ ଆଉ ଧାନ ଚାଉଳ ରଖିବା ପାଇଁ ବଡ଼ ବଡ଼ ଅମାରା ଭଳି ପାତ୍ର ମଧ୍ୟ ମିଳିଛି। ମାନେ ସେମାନେ ପୁରା ଆମରି ଭଳି ଚାଷବାସ କରିବା ସହ ଖାଦ୍ୟ ସାଇତି ରଖିବା ବି ଶିଖିଯାଇଥିଲେ। ସାଧାରଣ ଶୈଳଚିତ୍ରରୁ ଆରମ୍ଭ କରି ଉନ୍ନତମାନର ତମ୍ବା ଉପକରଣ ପର୍ଯ୍ୟନ୍ତ ଆମେ ଏକ ବହୁତ ଲମ୍ବା ଯାତ୍ରା କଲେ। ଏବେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଆଗକୁ ଯଦି ଆହୁରି ଖନନ ହୁଏ, ତେବେ ଓଡ଼ିଶାର ମାଟିତଳୁ ମାନବ ଇତିହାସର ଆଉ କେଉଁ ସବୁ ହଜିଯାଇଥିବା ରହସ୍ୟ ପଦାକୁ ଆସିବ? ନିଶ୍ଚିତ ଭାବେ ଆହୁରି ଅନେକ କିଛି ଲୁଚି ରହିଛି, ଯାହା ଆବିଷ୍କାର ହେବା ବାକି ଅଛି। ଆଜିର ଏହି ଆଲୋଚନାରେ ଆମ ସହ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ।